ଜୟଗୁରୁ। ମୁଁ ଆପଣମାନଙ୍କର ପ୍ରିୟ ରାଜୁ ଭାଇ। ଜଣେ ସାଧୁ ଗୋଟିଏ ନଗରକୁ ଭିକ୍ଷାବୃତ୍ତି ପାଇଁ ଯାଇଛନ୍ତି। ସେଠାରେ ଗୋଟିଏ ବ୍ୟକ୍ତି ଦେଖାଦେଲେ ଏବଂ ପ୍ରଣାମ କରି କହୁଛନ୍ତି, "ଆପଣ ତ ମହାନ ପଣ୍ଡିତ, ମହାନ ଜ୍ଞାନୀ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଦିଅନ୍ତୁ।" ନା, କ'ଣ? ବର୍ତ୍ତମାନ ଘରେ ଘରେ କଳି। ବାପ ପୁଅଙ୍କ ଭିତରେ କଳି, ମା ଝିଅଙ୍କ ଭିତରେ କଳି ଏବଂ ଶାଶୁ ବୋହୂଙ୍କ ଭିତରେ କଳି। ତ ଏ କଳିର ସୃଷ୍ଟି କିପରି ହେଉଛି? ସାଧୁ ବାବା ଜଣକ ରାଗିଗଲେ। କହିଲେ, "ତୁମେ ମୋତେ ପ୍ରଶ୍ନ କରୁଛ? ମୋ ଭଳି ମହାନ ଜ୍ଞାନୀ, ମହାନ ପଣ୍ଡିତକୁ ତୁମେ ମୋତେ ପ୍ରଶ୍ନ କରୁଛ? କିପରି ସାହସ କଲ ପ୍ରଶ୍ନ କରିବାକୁ?" ସେଠୁ ସେ ଲୋକ ସାଧୁ ବାବାଙ୍କର ବିଭିନ୍ନ କଟୁ ବଚନ ସହି ନପାରି ଲୋକଟି ମଧ୍ୟ ତାଙ୍କ ମୁହଁରେ ଜବାବ ଦେବାକୁ ଲାଗିଲା। ସେଇଠୁ ତାଙ୍କ ମଧ୍ୟରେ କଳି ସୃଷ୍ଟି ହେଲା। ସାଧୁ ବାବା ଜଣକ ହସୁଛନ୍ତି। ସେ ପଚାରୁଛି, "ବାବା, ଆପଣ ହସୁଛନ୍ତି କ'ଣ ପାଇଁ?" କହିଲେ, "ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଲେ ତ? ଯେଉଁ ସ୍ଥାନରେ ଧୈର୍ଯ୍ୟ ନାହିଁ, ଯେଉଁ ସ୍ଥାନରେ ସହିବାର ଶକ୍ତି ନାହିଁ, ସେଇ ସ୍ଥାନରେ ହିଁ କଳି ସୃଷ୍ଟି ହୁଏ।" ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ସେୟାର ନିଶ୍ଚୟ କରିବେ।